नमस्कार दर्शक बंधु विजिट क्लब ओडियार अगणित दर्शक मानकु मोर अंतर भरा शुभेच्छा सहित शुभकामना। काली पूजार माहौल खूब चलचंचल हो उठुची केन्दुझर काली पूजा पड़िया। जन समुद्र रे फाटी पड़ुची केन्दुझर सहर रास्ता आउ बजार। सभी मनरे उत्साह उद्दीपना सांगकू मीना बजार बुलिबार एक आनंद दृश्य देखा मिली। काली पूजार आकर्षणीय तोरण सतरे सभी मन को किणी नौछि आउ आकर्षण करुछि। तोरण मध्यरे तैयारी होइथिबा सूक्ष्म कारुकार्य काली पूजा मेला पड़िया सबुठारु आकर्षण केन्द्र बिंदु पलटि छोट पिलांक सहित युव वर्ग दोली खेल। भिन्न भिन्न प्रकार दोली रे भिन्न भिन्न मजा नहीं निजर खुशी को द्विगुणित करुछंती एही काली पड़ियार मीना बजार रे।
ଏଳ ଗଡ଼ିଯାଇ ସୂର୍ଯ୍ୟ ଧରଣୀ ବକ୍ଷରୁ ବିଦାୟ ନେଇଯିବା ପରେ ରାତିର ମାହୋଲ ତ ଖୁବ୍ ନିଆରା। ଯାତ୍ରାର ଆକର୍ଷଣୀୟ ନାଟକକୁ ମନଛୁଆଁ ନୃତ୍ୟ ଗୀତର ମତୁଆଲା ହୋଇଯାଆନ୍ତି ଦର୍ଶକ। କେତେବେଳେ ଯେ ରାତି ପାହି ସକାଳ ଆସି ପୁଣି ସୂର୍ଯ୍ୟଦେବ ଧରାପୃଷ୍ଠକୁ ଆସନ୍ତି ତାହା ଜଣାପଡ଼େ ନାହିଁ। ଭିନ୍ନ ଭିନ୍ନ ଧରଣର ଖାଇବା ସାଙ୍ଗକୁ ବିଭିନ୍ନ ପ୍ରକାର ଆବଶ୍ୟକୀୟ ସରଞ୍ଜାମ କିଣିବା ପାଇଁ ଷ୍ଟଲ୍ ମାନଙ୍କରେ ଗହଳି ଲାଗିଥାଏ। ଗ୍ରାହକମାନଙ୍କ ସତେ ଯେମିତି ଅପେକ୍ଷା କରି ରହିଥାନ୍ତି ଏହି ଦିନରେ ଗ୍ରାହକ ନିଜ ନିଜର ମନପସନ୍ଦ ସାମଗ୍ରୀ କିଣିବା ପାଇଁ। କେଉଁଠି ବାସନକୁସନର ଷ୍ଟଲ୍ ଅଛି ତ କେଉଁଠି କସ୍ମେଟିକ୍, କେଉଁଠି ପୁଣି ଭିନ୍ନ ଭିନ୍ନ ପୋଷାକର ଷ୍ଟଲ୍ ତ କେଉଁଠି ପୁଣି ଘର ସଜା ଉପକରଣ। ସବୁ ସ୍ଥାନରେ ଲୋକଙ୍କ ଗହଳି। ନିଜ ଘରକୁ ସବୁଜ ସୁନ୍ଦର କରି ରଖିବା ପାଇଁ କୃତ୍ରିମ ଫୁଲ ବଗିଚା କରି ନିଜ ଘରକୁ ଏକ ଭିନ୍ନ ରୂପ ଦେବା ପାଇଁ ଗଛ ଠାରୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ କୃତ୍ରିମ ଫୁଲର ସମ୍ଭାର ସତରେ ଗ୍ରାହକମାନଙ୍କୁ ଆକର୍ଷିତ କରି ନେଉଛି। ଦର୍ଶକ ବନ୍ଧୁ, କେବେ ବି ଥରେ ଆମ କେନ୍ଦୁଝର କାଳୀ ପଡ଼ିଆକୁ ଆସି ମେଳା ବୁଲି ଯିବା ପାଇଁ ଯେମିତି ଭୁଲି ନ ଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଜିଟ୍ କ୍ଲବ୍ ଓଡ଼ିଆକୁ ବିଦାୟ ଦିଅନ୍ତୁ। ରହୁଛି। ଜୟ ମା କାଳୀ, ନମସ୍କାର।